କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେବଳ ରାଜନୀତି କରନ୍ତି ନାହିଁ, ବରଂ ବ୍ୟକ୍ତିଗତ ଭାବେ ଆଧ୍ୟାତ୍ମିକ ଦିଗ ପ୍ରତି ସେ ଖୁବ୍ ଯତ୍ନଶୀଳ। ଟିକିଏ ଫୁର୍ସତ ମିଳିଗଲେ ସେ କୌଣସି ମନ୍ଦିର ବା ଧାର୍ମିକ ସ୍ଥଳ ପରିଦର୍ଶନ କରିବାକୁ ଆଗ୍ରହ ଦେଖାଇଥାନ୍ତି। ଏହି କ୍ରମରେ ରବିବାରଠାରୁ ତିନିଦିନିଆ କେଦାରନାଥ ଗସ୍ତରେ ଅଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରବିବାର ଅପରାହ୍ନରେ କେଦାରନାଥରେ ପହଞ୍ଚି ବାବା କେଦାରନାଥଙ୍କୁ ଦର୍ଶନ କରିଥିଲେ ରାହୁଲ। ସେଠାରେ ସେ ତିନି ଦିନ ଧରି ରହିବାକୁ ଥିବାବେଳେ ଏଥିପାଇଁ ଗର୍ଭୋଲାସ୍ଥିତ ଗେଷ୍ଟ ହାଉସ୍ ବୁକ୍ କରାଯାଇଛି। ଉକ୍ତ ଗେଷ୍ଟ ହାଉସ୍ରେ ରାହୁଲ ରାତ୍ରିଯାପନ କରିଥିଲେ। ଏଠାରେ କହି ରଖୁଛୁ ଯେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଜୋରଦାର କରିଥିଲେ ରାହୁଲ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମ ଆଦି ରାଜ୍ୟକୁ ବହୁବାର ଗସ୍ତ କରିଥିଲେ ରାହୁଲ ଗାନ୍ଧୀ। ତେବେ ଭୋଟ୍ ନିକଟ ହୋଇଆସିଲା ବେଳେ ଏହି ପ୍ରଚାର ଅଭିଯାନରୁ ବିରତି ନେଇଛନ୍ତି ରାହୁଲ ଗାନ୍ଧୀ। ରବିବାର ସେ ଦିଲ୍ଲୀରୁ ଜଲିଗ୍ରାଣ୍ଡ ବିମାନବନ୍ଦର ଅଭିମୁଖେ ଯାତ୍ରା କରିଥିଲେ। ଅପରାହ୍ନରେ ବିମାନବନ୍ଦରରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଏହାପରେ ରାହୁଲ କେଦାରନାଥ ମନ୍ଦିରରେ ପହଞ୍ଚି ବାବାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଗୋଟେପଟେ ନିର୍ବାଚନ ଦୃଷ୍ଟିକୋଣରୁ ରାହୁଲ ସ୍ପଷ୍ଟ ହିନ୍ଦୁତ୍ୱ କାର୍ଡ ଖେଳୁଛନ୍ତି ବୋଲି ରାଜନୈତିକ ଚର୍ଚ୍ଚା ସରଗରମ ରହିଥିବା ବେଳେ ରାହୁଲଙ୍କ ଏହି ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି କୁହାଯାଉଛି। ଦୀର୍ଘ 8 ବର୍ଷ ପରେ ସେ ଦ୍ୱିତୀୟ ଥର ପାଇଁ କେଦାରନାଥ ଗସ୍ତ କରିଛନ୍ତି। ଏହା ପୂର୍ବରୁ 2015ରେ ଗାନ୍ଧୀ ପଦଯାତ୍ରାରେ ରାହୁଲ କେଦାରନାଥ ଯାଇଥିଲେ। ମଙ୍ଗଳବାର ପୂର୍ବାହ୍ନରେ ରାହୁଲ ଦିଲ୍ଲୀ ଅଭିମୁଖେ ବାହାରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।